ସ୍ଥିର କଲି ଏବଂ ଭଗବାନ ପଦ ଲଗେଇଦେଲି। ଲଗେଇଲା ପରେ ଭଗବାନଙ୍କର ହୃଦୟରେ ମୋର ଆବିର୍ଭୂତ ହେଇଗଲେ। ତାପରେ ସେ ଆବିର୍ଭୂତ ହେଇ କଣ କଲେ? କାଲି କହୁଛନ୍ତି, ଅପଶ୍ୟନ୍ ସହସୋତସ୍ଥେ କ୍ଳୈବାଦ ଦ୍ରୁମନ ଇବ। ମାନେ ହଠାତ୍ ସେ କଣ କଲେ ନା ପଳେଇଗଲେ। ତାହେଲେ ମୁଁ କେମିତି ଲାଗିଲା ମତେ? ମୁଁ ଯଦି ଗୋଟେ ଭଲ ଅତି ପ୍ରିୟ ବସ୍ତୁ ହରେଇଛି, ସେମିତି ଲାଗିଲା। କ୍ଳୈବାଦ, କ୍ଳୈବାଦ ମାନେ ବିକଳ ହୋଇ ବ୍ୟଗ୍ର ହୋଇ ପଡ଼ିଲି। ଯଦି ଈପ୍ସିତ ବସ୍ତୁ ମୁଁ ହରେଇଲି, କେମିତି ବିକଳ ହେଲି ନା ଯେମିତି ଈପ୍ସିତ ବସ୍ତୁ, ଅତି ପ୍ରିୟ ବସ୍ତୁ ମଣିଷ ହରାଏ, ସେଇଭଳି କଣ ହେଲି? ବିଚଳିତ ହେଇଗଲି। ରୂପଂ ଭଗବତ ଯତ୍ତଦ୍ ମନଃ କାନ୍ତ ସୁଚାପହମ୍। ହେଲା, ମୁଁ ଭଗବାନ ରୂପକୁ ଦେଖିଲି ଏବଂ ଯେପରି ଯୋଉ କାନ୍ତ ଯେପରି ଇଚ୍ଛା କରିଥିଲି ସେପରି ଦେଖିଲି। ମୁଁ ଯେମିତି ଚିନ୍ତା କରିଥିଲି ସେମିତି ଦେଖିଲି। ଦେଖିଲା ପରେ ମୁଁ କଣ କଲି ନା, ଦେଖିଲା ପରେ ହଠାତ୍ ସେ ପଳେଇଗଲା ପରେ ମୁଁ କଣ କଲି? ବିକଳ ହେଇପଡ଼ିଲି। କିଭଳି? କ୍ଳୈବାତ, କ୍ଳୈବ, ବୈକ୍ଲା, ସରି, ବୈକ୍ଲବ୍ୟାତ, ମାନେ ବିକଳ ହୋଇ ମୁଁ ବ୍ୟଗ୍ର ହୋଇପଡ଼ିଲି, ଯେମିତି ଗୋଟେ ବାଞ୍ଛିତ ବସ୍ତୁ ହରେଇ ବସିଲା ମଣିଷ ସେଇଭଳିଆ ହେଇଗଲି। ଏ କଥା ସେ କହିଲେ। ଆଜି କଣ କହୁଛନ୍ତି ଯେ ଦିଦୃକ୍ଷୁ ସ୍ତବ ସ୍ତଦହଂ ଭୂୟଃ ବଡ଼ ଦିଦୃକ୍ଷୁ ସ୍ତଦହଂ ଭୂୟଃ ପ୍ରଣିଧାୟ ମନୋହୃଦି वीक्षमाण अपि नापश्यम अभितृप्त इवातुरः। ଶବ୍ଦାନୁବାଦ। ଦିଦୁଖୁ, ଦେଖିବାକୁ ଇଚ୍ଛା କରି, ତତ୍, ତାହା, ଅହଂ, ମୁଁ, ଭୂୟଃ, ପୁନର୍ବାର, ପ୍ରଣିଧାୟ, ମନକୁ ଏକାଗ୍ର କରି, ମନଃ, ମନଃ, ହୃଦି, ହୃଦୟରେ, ବୀକ୍ଷମାଣଃ, ଦେଖିବାକୁ ଅପେକ୍ଷା କରି, ଅପି, ସତ୍ତ୍ୱେ, ନ, କେବେ ନୁହେଁ, ଅପଶ୍ୟମ, ତାଙ୍କୁ ଦେଖିଲି, ଅବିତୃପ୍ତ, ତୃପ୍ତ ନ ହୋଇ, ଇବ, ପରି, ଆତୁରଃ, ଦୁଃଖିତ। ଶବ୍ଦ ଅନୁବାଦ, ଶ୍ଲୋକର ଅନୁବାଦ, ଶ୍ରୀଲ ବାଇ ଶ୍ରୀଲ ପ୍ରଭୁପାଦ। ଭଗବାନଙ୍କର ସେ ଦିବ୍ୟ ରୂପ ପୁନର୍ବାର ଦେଖିବା ନିମିତ୍ତ ମୁଁ ଇଚ୍ଛା କଲି। ଅତ୍ୟନ୍ତ ଉତ୍କଣ୍ଠିତ ହୋଇ ସେ ରୂପକୁ ଦେଖିବା ନିମିତ୍ତ ହୃଦୟରେ ମନକୁ ସ୍ଥିର କରିବା ପାଇଁ ବହୁତ ଚେଷ୍ଟା କରିବା ସତ୍ତ୍ୱେ ମୁଁ ତାଙ୍କୁ ଆଉ ଦେଖିପାରିଲି ନାହିଁ ଏବଂ ଏହିପରି ଭାବରେ ଅତୃପ୍ତ ହୋଇ ମୁଁ ବଡ଼ ଦୁଃଖିତ ହୋଇଗଲି। କହୁଛନ୍ତି, କଣ କହୁଛନ୍ତି? ଦିଦୁକ୍ଷୁ, ଦିଦୁକ୍ଷୁ ସ୍ତଦ ଅହଂ, ତାଙ୍କୁ ମୁଁ ଆଉ ଦେଖିବା ଇଚ୍ଛା କଲି। କାହାକୁ ନା ଯୋଉ ହୃଦୟରେ ଯୋଉ ପରମାତ୍ମା ଦେଖିଥିଲି, ସେଇ ତାଙ୍କୁ ଦେଖିବା ପାଇଁ ଆଉ ଇଚ୍ଛା କଲି। ବୀକ୍ଷମାଣ ଅପି, ମାନେ ଦେଖିବାକୁ ଚେଷ୍ଟା କଲି, କୋଉଠି? ହୃଦୟ ଦେଖିବାକୁ ଚେଷ୍ଟା କଲି, ନା ପଶ୍ୟମ, ଦେଖିପାରିଲିନି। କଣ ହେଲା? ଅବିତୃପ୍ତ ଇଚ୍ଛା ଏଇ ବାତୁର। ମୁଁ କଣ ହେଲି ନା ମାନେ ଅବିତୃପ୍ତ ହେଇଗଲି। ଆଉ ମୁଁ କେମିତି ନା ଆତୁର ହେଇଗଲି, ଦୁଃଖିତ ହେଇଗଲି। କିଏ? ଭଗବାନ ନାରଦ, ଦେବର୍ଷି ନାରଦ କହୁଛନ୍ତି, ମୁଁ ଧ୍ୟାନରେ ବସିଲି, ହୃଦୟରେ ଦେଖିଲି ଏବଂ ଦେଖିଲା ପରେ ପୁଣି ସେ ଉଭେଇଗଲି। ତାପରେ ମୁଁ ଚେଷ୍ଟା କଲି ଆଉ ଥରେ ତାଙ୍କୁ ମୋର ଯୋଉ ପୁଣି ସାଧନ ପଦ୍ଧତିରେ ମୁଁ ଚାହିଁଲି ଚେଷ୍ଟା କରିବା ପାଇଁ। ମୁଁ କାଲି କହୁଥିଲି, ଯୋଉମାନେ ଥରେ ସ୍ୱପ୍ନରେ ବି ଦେଖିଛନ୍ତି, ଥରେ ସ୍ୱପ୍ନରେ ବି ଦେଖିଛନ୍ତି ଏଇ କଥାଟା, ସେମାନେ ଭାଗ୍ୟବାନ। ସେ ସବୁବେଳେ ସେଟା ଖୋଜୁଥିବ। ଆଉ ଯାହା କପାଳରେ ଏଇଟା ହେଇଛି, ମାନେ ଆର୍ଟିଫିସିଆଲ କୃତ୍ରିମତା କହୁନି, ପ୍ରକୃତ ଭାବରେ ହେଇଛି, ବାସ୍ତବରେ ସିଏ ହଉଛି ଭାଗ୍ୟବାନ। ସେ ପ୍ରଭୁପାଦ ଭାବାର୍ଥରେ କହୁଛନ୍ତି, ଶୁଣ, କେମିତି ସୁନ୍ଦର ଭାବରେ କହୁଛନ୍ତି ଭାବାର୍ଥ। ଭଗବାନଙ୍କ କୃପା ରୂପକୁ ଦର୍ଶନ କରିବାର କୌଣସି ଯାନ୍ତ୍ରିକ ଉପାୟ ନାହିଁ। ଯନ୍ତ୍ରିକ ଉପାୟ ହବନି, ସେ ସ୍ୱାଭାବିକ ଜିନିଷଟା ହେଲା। କି ଏମିତି କାନ୍ଦିଲେ, ଏମିତି କଲେ, ସେମିତି କଲେ ହବନି। ଯାନ୍ତ୍ରିକ ଉପାୟ ନୁହେଁ, ପୁରା ସ୍ୱାଭାବିକ ଜିନିଷଟା ଏଇଟା। ଏହା ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ଅହେତୁକ କୃପା ଉପରେ ନିର୍ଭର କରେ। ଭଗବାନଙ୍କ ହୃଦୟ ଦେଖିବ କେମିତି କାହା ଉପରେ ନିର୍ଭର କରେ ନା ଭଗବାନ କୃପା ଉପରେ ନିର୍ଭର କରେ। ସେଥିପାଇଁ କୁହାଯାଇଛି ଯେ ଉପନିଷଦରେ କୁହାଯାଇଛି, ନାୟମାତ୍ମା ପ୍ରବଚନ ନ ଲଭ୍ୟ ନ ମୃଦୟା ନ ଶ୍ରୁତ ବହୁନ ଶ୍ରୁତେନ ବା ଜମେଇ ବ୍ରସେ ବୃଣୁତେ ତେନ ଲଭ୍ୟ ତସୈବ ଆତ୍ମା ବିବୃଣୁତେ ତନୁସ୍ୱାମ। ଉପନିଷଦରେ କୁହାଯାଇଛି, ନ ଅୟମ ଆତ୍ମା ନାୟମ ଆତ୍ମା ପ୍ରବଚନ ଲଭ୍ୟ। ବହୁତ ବଢିଆ ପ୍ରବଚନ ଦଉଛନ୍ତି, ମିଳିଯିବ, ଭୁଲ ଧାରଣା। ଆଚ୍ଛା ସୁବ୍ରା ମାତାଜୀ, ଆପଣ ଡାଉଟ କ୍ଲିୟର ନା ଏ ବିଷୟରେ? ଜଣେ ବହୁତ ବଢିଆ ପ୍ରବଚନ ଦଉଛନ୍ତି, ତାଙ୍କୁ ଭଗବାନ ମିଳିଯିବେ? ନା। ମିଳିଯିବେ? ନାଇଁ ମହାରାଜ। ନୟ ଅୟମ ଆତ୍ମା ପ୍ରବଚନ ନ ଲଭ୍ୟ ବହୁନ ଶ୍ରୁତିର, କାନିରେ ହାତରେ ପୁରେଇକି ସବୁ ଶୁଣୁ, ସବୁବେଳେ ସବୁ 24 ଆୱାର ଶୁଣୁଛି, ତାଙ୍କୁ ମିଳିଯିବେ? ନୟ ମାତ୍ମା ପ୍ରବଚନ ନ ଲଭ୍ୟ ନ ବହୁନ ଶ୍ରୁତି ନେବା, ବହୁ ଶୁଣିଲେ, ବହୁ ଜାଗାରେ କହିଲେ, ଜମେଇ ବ୍ରସ୍ୟ ବୃଣୁତେ ତେନ ଲଭ୍ୟ, ସିଏ ଯାହାକୁ ବରଣ କରିବେ ତାକୁ ସେ ମିଳିବେ। ତସୈବାତ୍ମା ବୃଣୀତେ ତନୁସ୍ୱାମ, ସେ ହିଁ କର୍ଣ୍ଣ ପ୍ରାପ୍ତି ହେବ। ହେଲା, କ୍ଲିୟର? ଏଇ ବିଷୟରେ ମୁଁ ତ ଗୋଟେ ଗୀତ ଗାଏ, ଚୈତନ୍ୟ ଚରିତାମୃତ ଗାଏ। କଣ ସେଟା ଗାଏ? ଆମର ଚୈତନ୍ୟ ମହାପ୍ରଭୁ ଯାଇକି ପହଞ୍ଚି ଯାଇଛନ୍ତି ଆଗରେ, ଯାଇକି କୋଉଠି ପଡିଯାଇଛନ୍ତି, ଲମ୍ବା ହେଇ ପଡିଯାଇଛନ୍ତି। କୋଉଠି? ଜଗନ୍ନାଥ ଆଗରେ ଅଚେତ ହେଇ ପଡିଯାଇଛନ୍ତି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କୁ କଣ କରୁଛନ୍ତି? କାହାର? ସାର୍ବଭୌମ ଭଟ୍ଟାଚାର୍ଯ୍ୟ କଣ କରୁଛନ୍ତି? ତାଙ୍କୁ ଉଠେଇକି ଘରେ ରଖିଛନ୍ତି। ପଛରେ ଗୋପୀନାଥ ଭଟ୍ଟାଚାର୍ଯ୍ୟ ଆଚାର୍ଯ୍ୟ ଆସୁଛନ୍ତି, ପଚାର ବୁଝିଲେ କିଏ ନା ନାହିଁ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ନିଜ ଭିଣେଇ ନେଇଛନ୍ତି। ପହଞ୍ଚିଲେ, ଦେଖିଲେ ମହାପ୍ରଭୁ ଭଲରେ ଅଛନ୍ତି, ତାଙ୍କୁ ରଖିଛନ୍ତି। କଣ ପାଇଁ ତମ ମହାପ୍ରଭୁ ଆଣିଛ? ନା ମୁଁ ବେଦାନ୍ତ ପଢିବି ତାକୁ। ଇଏ କିଏ? ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହୁଛନ୍ତି ବେଦାନ୍ତ ବିଶାରଦ ସେ ବୃହସ୍ପତି। ତେଣୁ ଗୋପୀନାଥ, କିଆ ପାଗଳ ତୁମେ ଆଚାର୍ଯ୍ୟ, ତୁମେ କି ଭଟ୍ଟାଚାର୍ଯ୍ୟ, କି ପାଗଳ ତୁମେ, କି ପାଗଳ କଣ? ନା ତୁମେ ପାଗଳ ଗୋଟେ ଆଉ କଣ? ଆଉ ସେ ଭଗବାନ ସ୍ୱୟଂ ଈଶ୍ୱର, ତାକୁ ତୁମେ ପଢେଇବ ନା? ସେ କେମିତି ଈଶ୍ୱର ହେଲେ? ଏ କଥା ପଢିଛି। କାରଣ ତାଙ୍କର କନସେପ୍ଟ ଅଲଗା ନା, ଭାବଧାରା ଅଲଗା। କାହାର? ବେଦାନ୍ତୀ ମାନଙ୍କର ଅଲଗା ଧାରା। ଯେହେତୁ ସେ ଶଙ୍କର ଥିଲେ, ଶଙ୍କର କିଏ? ଶଙ୍କର ପନ୍ଥୀ ଥିଲେ। ତେଣୁ ସେ ଯୁବକ ସମାଜ ମୁଁ ପଢେଇବି ନା? କି ପାଗଳ ନା ତମେ କଣ? ତାକୁ ଈଶ୍ୱର ନା, ସେ ଈଶ୍ୱର ନା, ଈଶ୍ୱର କଣ? କଣ ଈଶ୍ୱର ନା? ତମେ ଈଶ୍ୱର ଜାଣିପାରୁନ? ତମ ଘରେ ଈଶ୍ୱର ତମେ ଜାଣିପାରୁନ? ହଁ, ବହୁତ ଚର୍ଚ୍ଚା ହେଇଯାଉଛି। ସେ ବୁଝ କହିଲା, ଆରେ ତମେ ହଉଛ, ଶୁଣ, ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟଙ୍କ କିରଣ ଯେପର୍ଯ୍ୟନ୍ତ ତମକୁ କଣ ତମ ଚକ୍ଷୁର ପଥଗତ ନ ହେଇଛି, ତମେ ସୂର୍ଯ୍ୟକୁ ଦେଖିପାରିବ? ତମ ଆଖି ଅଛି, ସୂର୍ଯ୍ୟ ଅଛନ୍ତି, ଯେପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ତମ ଚକ୍ଷୁର ପଥଗତ ନ ହେଇଛି, ଚକ୍ଷୁ ପଥଗତ ହେଇଛି, ଦେଖିପାରିବ? ହେଁ, ଦେଖିପାରିବ। ସେଇଭଳି ଭାବରେ କି ଭଗବାନ ଯେପର୍ଯ୍ୟନ୍ତ କୃପା ନ କରିଛନ୍ତି, କେହି ତାଙ୍କୁ ଦେଖିପାରିବେ? ହଁ, ତାର କହିବାର କଣ? ঈশ্বরের কৃপালেশ হইয়াছেন যাহারে, ঈশ্বরের কৃপালেশ হইয়াছেন যাহারে, সেই ঈশ্বর তত্ত্ব জানিবারে পারে, সেই ঈশ্বর তত্ত্ব ଜାଣିବାରେ ପାରେ। ଈଶ୍ୱର ଯାହା କୃପା କରିବେ ସେଇଟା ହିଁ ହବ। ହେଲା, ବ୍ରହ୍ମାଜୀ ସେ ବିଷୟରେ ପ୍ରାର୍ଥନା କରୁଛନ୍ତି ଦଶମ ସ୍କନ୍ଧ ଭାଗବତରେ ଏଇ କଥା। ତାପରେ କୃଷ୍ଣଦାସ କବିରାଜ ଏଇ ଶ୍ଲୋକଟାକୁ ଅବତରଣ କରୁଛନ୍ତି। ସେଇ ଶ୍ଲୋକର ପରିପ୍ରେକ୍ଷୀରେ କଣ କହୁଛନ୍ତି? ଶ୍ଲୋକକୁ ଅବରିଷ୍ଟ କରିବା ପାଇଁ କଣ କହୁଛନ୍ତି? ଅଥାପି ବ୍ରହ୍ମାଜୀ ପ୍ରାର୍ଥନା କରୁଛନ୍ତି ଗୋବତ୍ସ ହରଣରେ। ଗୋବତ୍ସ ହରଣ କରି ନେଇଗଲେ। ନେଇଗଲା ପରେ କଣ ହେଲା? ତପସ୍ୟା କରିବାକୁ ବସିଗଲେ। ୟା ଭିତରେ ଗୋଟିଏ ବର୍ଷ ବିତିଗଲାଣି। ବ୍ରହ୍ମା ଆସିଲେ, ଦେଖିବା କେମିତି ମଜା ହଉଛି, ଦେଖିବା କି ସତରେ ଭଗବାନ ନା ମିଛରେ ଭଗବାନ। ବାଳକ ବାଳକ ଦେଖିକିରି ଦେଖିଲାକୁ ପୁଣି ଏଇଠି ଯଥା ପୁଣି ତଥା ପୁଣି ସେଠି ଗଲେ, ଦେଖିଲେ ସେଠି ବି ସେଇଆ, ଯଥା ପୁଣି ତଥା ପୁଣି। କୋଉଟା ଅରିଜିନାଲ, କୋଉଟା ଡୁପ୍ଲିକେଟ, କୋଉଟା ଜାଣିପାରୁନାହାନ୍ତି। ତାହେଲେ ନାଇଁ, ଏଇଟା ଭଗବାନ ଏମିତି ତିଆରି ହେଇଛି। ବର୍ଷଟା ଭିତରେ ବିତିଗଲାଣି, ତଥାପି ସବୁ ଠିକ ଠିକ ଚାଲିଛି। ପୂର୍ବ ତ ଆହୁରି ଅଧିକା ଚାଲିଛି, କାରଣ ସ୍ୱୟଂ କୃଷ୍ଣ ଜୀବ ବିସ୍ତାର କରିଛନ୍ତି, ମାୟା ବିସ୍ତାର କରିଛନ୍ତି। ଭଗବାନ ମାୟାରେ ପଶିପାରିଲେ ସେ ବ୍ରହ୍ମାଜୀ ସେଠି ଗାଳି ଗାଳି। ସେଇଠି ସେ କଣ କହୁଛନ୍ତି ନା ନିଜକୁ ଧିକାର ମନେ କରି ପ୍ରାର୍ଥନା କରିଛନ୍ତି ଏବଂ କହୁଛନ୍ତି, ଅଥାପି ତ୍ୱଦେବ ପଦାମ୍ବୁଜ ଦ୍ୱୟ ପ୍ରସାଦ ଲେଶାନୁଗୃହୀତ ଏବ ହି, ପ୍ରସାଦ ଲେଶାନୁଗୃହୀତ ଏବ ହି, ଜାନାତି ତତ୍ତ୍ୱଂ ଭଗବନ୍ ମହିମ୍ନ ନ ଏକପି ଚିରଂ ବିଚିହ୍ନ। ସାରା ଜୀବନ ବିତିଗଲା ପରେ ମଧ୍ୟ ଆପଣଙ୍କ ପାଦପଦ୍ମ କୃପା ଯଦି କଣ ହବ ପ୍ରାପ୍ତ ଜଣେ ନ ହେଇଥିବ, କେବେ ସେ ପାଇପାରିବ ନାହିଁ। ଆପଣ ନିଜ ବୁଦ୍ଧି ଆଉ ଇତ୍ୟାଦି ବଳରେ କେହି ଭଲ ପାଇନାହାନ୍ତି। ଆଉ ଭକ୍ତି ଛାଡ଼ିଦେଲେ କିଛି ଲାଭ ନାହିଁ। ସେ କହୁଛି ଭକ୍ତି ବ୍ୟତୀତ ସମୀଚୀନ ପଥ ହଉଛି ଭକ୍ତି, ଭକ୍ତି ବ୍ୟତୀତ କିଛି ନାହିଁ। ତେଣୁ ସେଇଠି କହୁଛନ୍ତି ଯେ ଆଉ ଗୋଟେ ଶ୍ଲୋକ ଉଚ୍ଚାରଣ କରୁଛନ୍ତି। କଣ ଶ୍ଲୋକଟି ହଉଛି? ଶୟ ଶ୍ରୁତି ଭକ୍ତି ଉଦାସତେ ବିଭୁ କ୍ଲେଶନ୍ତି ଯେ କେବଳ ବୋଧ ଲବ୍ଧୟେ, ତେଷାମସୌ କ୍ଲେଶେ ଲୟେ ବିଶିଷ୍ୟତେ, ନାନ୍ୟ ସ୍ଥୂଳସ୍ତତା ନାନ୍ୟ ସ୍ଥୂଳସ୍ତତା ତୁଷା ତୁଷାବଘାତିନା। ଯେ ଚଷୁ କୁଟା କହୁଛନ୍ତି, ଚଷୁ କୁଟିଲେ ଯେମିତି ଧାନ ବାହାରିବ ଏବଂ ଚାଉଳ ବାହାରିବ ଚଷୁ କୁଟିଲେ, ସେଭଳି ଭାବରେ ପ୍ରଭୁ ଆପଣଙ୍କ ଭକ୍ତିକି ତ୍ୟାଗ କରି ଯିଏ ଅନ୍ୟ କାର୍ଯ୍ୟରେ ଯାଉଛି, ଅନ୍ୟକୁ ଅବଲମ୍ବନ କରିଛି, ଆପଣ ଅନ୍ୟ ମାଧ୍ୟମ ଜ୍ଞାନ ଆଦି କର୍ମ ଆଦି ଯୋଗ ଆଦି ମାଧ୍ୟମକୁ ଅବଲମ୍ବନ କରିଛି ଆପଣଙ୍କୁ ପାଇବା ପାଇଁ, ତାର ସମ କେବଳ ସମ କିପରି? ଚଷୁ କୁଟା ଭଳିଆ, ଚଷୁ କୁଟା ଭଳିଆ ହଉଛି ସମ, ଆଉ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଚଷୁ କୁଟା ଭଳିଆ ଆଉ କିଛି ନାହିଁ। ନା, ବୁଝିପାରିଲେ? ତେଣୁ ଭକ୍ତି ଭଗବାନ ସେମିତି କହୁଛନ୍ତି ଏକାଦଶ ସ୍କନ୍ଧ ଭାଗବତରେ। ଉଦ୍ଧବ ପଚାରିଲେ, ପ୍ରଭୁ, ଆପଣ ବହୁତ କିଛି ବାଟ ରାସ୍ତା ନିରୂପଣ କରିଛନ୍ତି ଆପଣଙ୍କୁ ପାଇବା ପାଇଁ। ସତ୍ୟ, ମତେ ସହଜରେ ଲବ୍ଧ ହବ କୋଉ ବାଟଟି କୁହନ୍ତୁ ତ। ଆପଣ କାହାର ବାନ୍ଧିବା ସହଜରେ ଲବ୍ଧ ହବ? ବହୁତ ଲୋକ ବହୁତ ପ୍ରକାର କହୁଛନ୍ତି। ମୁଁ ଆପଣଙ୍କୁ ଡାଇରେକ୍ଟ ଜାଣିବାକୁ ଚାହେଁ। ଯଥା ମୁଁ ଆପଣଙ୍କ ଘରକୁ ଗଲି, ସୁନା ମାତା, ଆପଣଙ୍କ ଘରକୁ ଗଲି, ସୁନା ମାତା ଅଛି ନା ପଳେଇଲେ? ଆଜ୍ଞା, ଅଛି ସାର୍। ଭିଡିଓ କାହିଁ ଆସୁନାହାନ୍ତି? ମୁଁ ମନେ ଯୋଉ ମୁଁ ଗଲି, ଆପଣଙ୍କ ଘରକୁ ଗଲି, ଆପଣ କହିଲେ, ପଚାରିଲେ, ମହାରାଜ, ମୁଁ ଆପଣଙ୍କୁ କଣ କରିବି? ଜୁସ୍ କରିଦେବି? ମୁଁ ନାଇଁ, ଥଣ୍ଡା ପାଣି ଦେବି। କୋଉଟା ଆପଣ ଦେବେ? ଜୁସ୍ ଦେବେ, ଥଣ୍ଡା ପାଣି ଦେବେ? ଏଁ ଜୁସ୍ ଦେବେ ନା ଥଣ୍ଡା ପାଣି ଦେବେ? ଆପଣ କୋଉଟା ଦେବେ? କଣ ଶୁଭୁନି? ଜୁସ୍ ମହାରାଜ। ମୁଁ ଆପଣଙ୍କ ଘରକୁ ଗଲି, ଆପଣ ମତେ କହିଲେ, ମହାରାଜ, ଜୁସ୍ ପିଅନ୍ତୁ। ମୁଁ ନାଇଁ, ମୁଁ ଜୁସ୍ ପିଇବିନି, ମତେ ଥଣ୍ଡା ପାଣି ଗ୍ଲାସ। କୋଉଟା ଦେବେ ଆପଣ ମତେ? ନାଇଁ, ଜୁସ୍ ଦେବି ଆଜ୍ଞା, କାହିଁକିନା ଥଣ୍ଡା ପାଣି ତ ହାର୍ମଫୁଲ ନା। ଥଣ୍ଡା ପାଣି ମହାରାଜ। ଥଣ୍ଡା ପାଣି ବୁଝିପାରୁନାହାନ୍ତି। ତେଣୁ ମୁଁ ଯାହା ଯୋଉଠି ସନ୍ତୁଷ୍ଟ ସେଟା କହୁଛି ନା। ହଁ, ସେ ଭଗବାନଙ୍କୁ କହୁଛନ୍ତି, ଉଦ୍ଧବ ପଚାରୁଛନ୍ତି, ଉଦ୍ଧବ କହିଲେ, ପ୍ରଭୁ, ଆପଣ ପ୍ରେଜେଣ୍ଟ ଉପସ୍ଥିତିରେ ଅଛନ୍ତି, କେତେ ଲୋକ କେତେ କଥା କହିଦଉଛନ୍ତି। ଆପଣ ଦୟାକରି କୁହନ୍ତୁ, ଆପଣ କାହା ମାଧ୍ୟମରେ ସହଜ ଲବ୍ଧ ହେବେ? ଯୋଗ କରିଛନ୍ତି ଆପଣ, ଯୋଗ ବାସୁଦେବ ପରା ଜ୍ଞାନ, ବାସୁଦେବ ପରା ଯୋଗା, ବାସୁଦେବ ପରା କ୍ରିୟା, ବାସୁଦେବ ପରାମୁଖା, ସବୁ କହିଛନ୍ତି। ବାସୁଦେବ ପରା ଯୋଗା, ବାସୁଦେବ ପରାଗତି, ସବୁ କହିଲେ। ପରାଙ୍ଗତି, ବାସୁଦେବ ପରାଙ୍ଗତି ମାନେ ଗତିର ବା ତାକୁ ଲାଭ କରିବାର ହଉଛି ପରମ ଉଦ୍ଦେଶ୍ୟ, ସବୁ କହିଲ। ତ କୁହନ୍ତୁ ତ କୋଉଟା ସହଜ ଲବ୍ଧ ଆପଣଙ୍କୁ? ସେ କହୁଛନ୍ତି, ଉଦ୍ଧବ, ବାସ୍ତବରେ ତୁମେ ହଉଛ ତ, ବାସ୍ତବରେ ତୁମେ ହଉଛ ବୃହସ୍ପତିଙ୍କ ଶିଷ୍ୟ, ଯଦୁନାଙ୍କ ମନ୍ତ୍ରୀ। ଶୁଣ, ତାହେଲେ ମୁଁ କହୁଛି, ମୁଁ ନିଜେ କହୁଛି ମୋ ମୁଖରେ କଣ? ନ ସାଧୟତେ ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ଯଥା ଭକ୍ତି ରିମ ମୋର ଜିତା। ଉଦ୍ଧବ ସମ୍ବାଦ। ତେଣୁ ଉଦ୍ଧବ ପଚାରିଲେ, ବାସ୍ତବ ନ ସାଧୟତେ ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ଯଥା ଭକ୍ତି ମମୋର ଜିତା। ଉଦ୍ଧବ, ନ ସାଧୟତେ ମାଂ ଯୋଗ, ଯଦି ବା ଯୋଗ ବାସୁଦେବ ପରା ଯୋଗା, ଯଦି ବା ବାସୁଦେବ ଯୋଗର ଉଦ୍ଦେଶ୍ୟ ବାସୁଦେବ ପ୍ରାପ୍ତି, ତଥାପି ଉଦ୍ଧବ ସେଥିରେ ସହଜ ଲବ୍ଧ ହେଇପାରିବେନି। ବାସୁଦେବ ପରାକ୍ରିୟା, ମୁଁ ଯଦି ବାସୁଦେବ ସବୁ ସମସ୍ତ ବୈଦିକ କର୍ମକାଣ୍ଡ ଯଦି ବାସୁଦେବ ପାଇଁ, ତଥାପି ମୁଁ ସେଥିରେ ସହଜ ପ୍ରାପ୍ତ ହେଇପାରିବିନି। ଆଉ ଜ୍ଞାନ ମାଧ୍ୟମରେ ସହଜ ପ୍ରାପ୍ତ ହେଇପାରିବିନି। ଆଉ କାହା ମାଧ୍ୟମରେ? ଯଥା ଭକ୍ତି ମମରିତା, ମୋର ଭକ୍ତି ଯେତେ ମତେ ଯେତେ ସହଜ ପ୍ରାପ୍ତ କରେଇବ, ଆଉ କୋଉ ତ ହେଇପାରିବନି। ତେଣୁ ଭକ୍ତି ସର୍ବଶ୍ରେଷ୍ଠ। ଭକ୍ତି ମାନେ ଭଗବାନ ସେବା ପୂଜା କରିବା, ଭଗବାନ ନାମ ଜପ କରିବା, ଭଗବାନ ନାମ କୀର୍ତ୍ତନ କରିବା, ଭଗବାନ ପ୍ରଚାର କରିବା, ନାମ ପ୍ରଚାର କରିବା, ଅନ୍ୟକୁ କହିବା, ଇତ୍ୟାଦି ଇତ୍ୟାଦି। କ୍ଲିୟର? ତେଣୁ ଭଗବାନଙ୍କ କୃପକୁ ଦର୍ଶନ କରିବାର କୌଣସି ଯାନ୍ତ୍ରିକ ଉପାୟ ନାହିଁ, କୌଣସି ଟେକ୍ନିକାଲ we ନାହିଁ ଯନ୍ତ୍ରକୁ ଦେଖିଦେବେ। ଏହା ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ଅହେତୁକ କୃପା ଉପରେ ନିର୍ଭର କରେ। ଆମେ ଯେତେବେଳେ ଇଚ୍ଛା କରିବା ସେତେବେଳେ ଉଦିତ ହେବା ପାଇଁ ଯେପରି ସୂର୍ଯ୍ୟକୁ ବାଧ୍ୟ କରିପାରିବା ନାହିଁ, କରିପାରିବା? ଆମେ ଯେ ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଇଯାଆନ୍ତୁ, ହବେ ହେବେ ଏ ନାଇଁ, ବର୍ତ୍ତମାନ ଉଠି ଉଠି ଯାଆନ୍ତୁ, ବର୍ତ୍ତମାନ ଆପଣ ସୂର୍ଯ୍ୟ କିରଣ ପ୍ରଦାନ କରନ୍ତୁ, କରିବେ ସେ? ଆପଣ ତୀକ୍ଷ୍ଣ ପ୍ରଦାନ କରନ୍ତୁ, ବର୍ତ୍ତମାନ ଶୀତ କରୁଛି, ବର୍ତ୍ତମାନ ହବ କି? ସୂର୍ଯ୍ୟଙ୍କ ଇଚ୍ଛାରେ ସବୁ କିଛି ଚାଲିବ। ସେଇଭଳି ଭାବରେ ଭଗବାନ ସେଇଭଳି ଭାବରେ ଆନାଲୁଜି। ତେଣୁ ଭଗବାନଙ୍କର ଇଚ୍ଛାରେ ହିଁ ଭଗବାନ ପ୍ରାପ୍ତି ହେବେ। ଠିକ ସେହିପରି ଆମକୁ ଦେଖିବା ପାଇଁ ଆମେ ଭଗବାନଙ୍କୁ ବାଧ୍ୟ କରିପାରିବା ନାହିଁ। ସୂର୍ଯ୍ୟ ତାଙ୍କର ଇଚ୍ଛା ଅନୁଯାୟୀ ଉଦିତ ହୁଅନ୍ତି, ଭଗବାନ ମଧ୍ୟ ତାଙ୍କର ଅହେତୁକ କୃପା ବଶତଃ ଆବିର୍ଭୂତ ହୁଅନ୍ତି। ତେଣୁ ବ୍ୟକ୍ତି ସେ ମୁହୂର୍ତ୍ତକୁ ଅପେକ୍ଷା କରି ରହିବା ଉଚିତ ଏବଂ ଭଗବାନଙ୍କର ପ୍ରେମ ସେବାରେ ଲାଗି ରହିବା ଉଚିତ। ତେଣୁ କଣ କରିବ? ସେ ସମୟକୁ ଯେବେ ସୂର୍ଯ୍ୟ ଉଦୟ ହେଲା ଆମେ ସୂର୍ଯ୍ୟକୁ ଦେଖିବା। ଆମେ ସେଠି ପ୍ରତିଜ୍ଞା କରୁଛେ ନା ନାଇଁ, ରହ ଭାଇ ସୂର୍ଯ୍ୟ ଟିକେ ଉଦୟ, ଆମେ ଯିବା ନା ଆଉ ତା ପୂର୍ବରୁ ଉଦୟ ଆମେ ଯିବୁ, ବାହାରିଲୁ, ଆମ କାର ବାହାରିଲୁ, ଆମେ ବାହାରିଲୁ ପୁରୀ ଯିବୁ ଆଜ୍ଞା, ଆମର ଜଲ୍ଦି ଉଦୟ ହଉଛି, ଉଦୟ ହଉଛି, ହଉଛନ୍ତି ନା? ତେଣୁ ଆମେ ପ୍ରତୀକ୍ଷା କରିବାକୁ ପଡ଼ିବ। ସେଇଭଳିଆ ଭଗବାନ ଯଦି କୃପା କରିବେ ସେତେବେଳେ ପ୍ରତୀକ୍ଷା କରିବାକୁ ପଡ଼ିବ। ସେତେ ପର୍ଯ୍ୟନ୍ତ ଆମେ କଣ ରଖିବ? ତାପରେ କଣ ରଖିବା ରଖିବ? କେବେ କଣ ରଖିବାକୁ ପଡ଼ିବ? ଚାଲୁ କଣ ସେବା ପୂଜା ଚାଲୁ ରଖିବାକୁ ପଡ଼ିବ। ତେଣୁ ବ୍ୟକ୍ତି ସେ ମୁହୂର୍ତ୍ତକୁ ଅପେକ୍ଷା କରି ରହିବା ଉଚିତ ଏବଂ ଭଗବାନଙ୍କର ପ୍ରେମମୟ ସେବାରେ ଲାଗି ରହିବା ଉଚିତ। ଶ୍ରୀ ନାରଦ ମୁନି ଭାବିଲେ ସେ ପ୍ରଥମ ଥର ଚେଷ୍ଟାରେ ଭଗବାନ ଦର୍ଶନ କରିବାର ଯେଉଁ ସଫଳ କାମ ହୋଇଥିଲେ, ଯାନ୍ତ୍ରିକ ପ୍ରକ୍ରିୟାରେ ସେହିପରି ସଫଳତା ସେ ପ୍ରତ୍ୟେକ ଥର ଲାଭ କରିପାରିବେ। କିନ୍ତୁ ତାଙ୍କର ସମସ୍ତ ପ୍ରକାର ଯତ୍ନ ବା ପ୍ରଚେଷ୍ଟା ସତ୍ତ୍ୱେ ତାଙ୍କର ଦ୍ୱିତୀୟ ପ୍ରଚେଷ୍ଟା ସଫଳ ହୋଇପାରିଲା ନାହିଁ। ଗୋପୀନାଥ ହେରେ। যে মেনেছে আমি। ଭକ୍ତି ଠାକୁର ଗାଉଛନ୍ତି କଣ? ଗୋପୀନାଥ মেরে যে মেনেছে আমি, ଗୋପୀନାଥ হেরে যে মে বুঝল আমি, ଅନେକ ଯତନ ହଇଲା ବିଫଳ, ଅନେକ ଯତନ ହଇଲା ବିଫଳ, ଅନେକ ଯତନ ହଇଲା ବିଫଳ, ଅନେକ ଯତନ ହଇଲା ବିଫଳ। এখন ଭରସା ତୁମି, এখন ଭରସା ତୁମି, ଗୋପୀନାଥ হেরে যে মেনেছে আমি, ଗୋପୀନାଥ হেরে যে মেনেছে আমি। ଏଇଭଳିଆ ଦୈନ୍ୟ ପ୍ରାର୍ଥନା, ଏଇଭଳିଆ ଦୈନ୍ୟ ପ୍ରାର୍ଥନା ହେଲେ ଭଗବାନ ଜାଣିବେ, ଶୁଣିବେ, ନ ଶୁଣିବେ। ମନେ ରଖ ସମସ୍ତେ, ଯିଏ ହଉଛି A to Z ଦୈନ୍ୟ ପ୍ରାର୍ଥନା। ଛୋଟିଏ ଟିକେ କପଟ ରହିଲେ କୃଷ୍ଣ କୃପା କରିବେ ନାହିଁ। It is mind it, it is mind it. ଛୋଟିଆ ଟିକେ କପଟ ରଖିଲେ ଭଗବାନ ପାଇବେନି। It is mind it. ସବୁ ଶ୍ରମ ବ୍ୟର୍ଥ ହେଇଯିବ। ଆଉ ତା ସହିତ ବୈଷ୍ଣବରା ଖବରଦାର ସମସ୍ତେ, ଯଦି ତୁମେ କୋଉଠି ଜିନିଷଟା ଭଲକି ଦେଖିପାରୁନ, ତାକୁ ବାରମ୍ବାର ଚେଷ୍ଟା, 1000 ଟାଇମ୍, 100 ଥର ଦେଖିବାକୁ ଚେଷ୍ଟା କର। କାରଣ ତମେ ଯୋଉଦିନ ଆସିଲ, ପୃଥିବୀ ସେଦିନ ସୃଷ୍ଟି ହେଇନି। ଅନେକ ଜାଗାରେ ସୃଷ୍ଟି ଇସ୍କନ ଏମିତି ହବା କଥା, ବୁଝିଲ? କେବେ କହିବନି ଫାଉଣ୍ଡର ଆଚାର୍ଯ୍ୟ ସୃଷ୍ଟି କରିଛନ୍ତି, ସିଏ ଜାଣିଛନ୍ତି, ବୁଝିପାରିଲ? ହଁ, କୁହନ୍ତି ଅନେକ ଡିଭୋଟି ଆସନ୍ତି ନୂଆ ନୂଆ, ଇସ୍କନ ଏମିତି ହବା କଥା, ଥାପଡ଼ ମାରିବା କଥା। ମାନେ ତୁମ ତ ପାଗଳାମି ନା ବର୍ତ୍ତମାନ, ତମେ ଅନର୍ଥଯୁକ୍ତ ଅବସ୍ଥା ନା, ଅନର୍ଥ ମୁକ୍ତ ଅବସ୍ଥା କି ତୁମର ଅନର୍ଥଯୁକ୍ତ ଅବସ୍ଥା, ଅନର୍ଥ ପାଗଳ, ଅନର୍ଥଯୁକ୍ତ ଅବସ୍ଥା ମାନେ ପାଗଳାମି ଗୋଟେ ଜିନିଷ, ପୁରା ପାଗଳ, ୱାନ୍ ଟାଇପ୍ ଏକଦମ ପାଗଳ, ଗୋଟେ ପାଗଳ। ଅନର୍ଥ ମାନେ ଅନାବଶ୍ୟକ ଜିନିଷ ଅଛି ଆମ ପାଖରେ, ମୋର ଘର, ମୋର ଦୁଆର, ମୋ ଛୁଆ ପିଲା, ମୋର ଯୋଉ ଆମର ଭୋଗ ବର୍ଷା ନ ରଖିବା, ଇତ୍ୟାଦି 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 ଇତ୍ୟାଦି। ଏସବୁ କଣ ଅନର୍ଥ ନୁହଁ? ପାଗଳାମି ନୁହେଁ? ପାଗଳ ତାର ଆବଶ୍ୟକ ବସ୍ତୁକୁ ସେ କଣ କଲା କଲେନି, ପ୍ରାପ୍ତ ହେଇନି, ତାକୁ ଜାଣି ଜ୍ଞାନ ନାହିଁ, ପାଗଳ ହେଇଯାଇଛି ନା? କିମ୍ବା ଆବଶ୍ୟକ ବସ୍ତୁକୁ ରାତାରାତି ପାଇବାକୁ ଚେଷ୍ଟା କରିଛି, ପସିବୁଲ କି? ସମ୍ଭବ? ଯୋଉଟା ସମ୍ଭବ ନୁହେଁ ନା, ପ୍ରତୀକ୍ଷା କରିବାକୁ ପଡେ। ସେ ପାଗଳାମି କୋଉଠି ବାହାରେ? କାହିଁ ପାଗଳ କାହିଁ ବାହାରେ ନା? ପ୍ରତୀକ୍ଷା ତାର ନାହିଁ, ପେସେନ୍ସ ନାହିଁ, ଧୈର୍ଯ୍ୟ ନାହିଁ ତାର, ସେ ପାଗଳାମି। ସେଭଳି ଭାବରେ ତମେ ଯୋଉ ଜଏନ୍ କରୁଛ, ଇସ୍କନ ଷ୍ଟାର୍ଟ ହେଇନି, ହେଇଛି। ଏଇଟା ଇସ୍କନ ଏଇଠି ଭୁଲ କରିଦେଲେ, ପାଗଳାମି, ମସ୍ତ ପାଗଳାମି। ମନେ ରଖ, it is mind ଅପରାଧ। ତେଣୁ ସେ ନାରଦ ମୁନି ଭାବିଲେ ଯେ ସେ ପ୍ରଥମ ଥର ଚେଷ୍ଟାରେ ଭଗବାନଙ୍କୁ ଦର୍ଶନ କରିବା ପରେ ଯେପରି ସଫଳ କାମ ହୋଇଥିଲେ, ଯାନ୍ତ୍ରିକ ପ୍ରକ୍ରିୟାରେ ସେହିପରି ସଫଳତା ସେ ପ୍ରତ୍ୟେକ ଥର ଲାଭ କରିପାରିବେ। କିନ୍ତୁ ତାଙ୍କର ସମସ୍ତ ପ୍ରକାର ଯତ୍ନ ବା ପ୍ରଚେଷ୍ଟା ସତ୍ତ୍ୱେ ତାଙ୍କର ଦ୍ୱିତୀୟ ପ୍ରଚେଷ୍ଟା, ସେକେଣ୍ଡ ଟାଇମ୍ କଲେ, ଦ୍ୱିତୀୟ ପ୍ରଚେଷ୍ଟା କଣ ହେଲା? ସଫଳ ହୋଇପାରିଲା ନାହିଁ। ଭଗବାନ ସମ୍ପୂର୍ଣ୍ଣ ସ୍ୱାଧୀନ ଅଟନ୍ତି। ସେ କାହାରି ଋଣୀ ନୁହନ୍ତି। ସେ ସମସ୍ତ ଭୌତିକ କୃତଜ୍ଞତାର ଊର୍ଦ୍ଧ୍ୱରେ। ସେ କେବଳ ଶୁଦ୍ଧ ପ୍ରେମରେ ବନ୍ଧନ ହିଁ ବାନ୍ଧି ହୋଇପାରିବେ। କେବଳ ଭଗବାନ ବାନ୍ଧି କୋଉଥିରେ? ଶୁଦ୍ଧ ପ୍ରେମରେ ବାନ୍ଧି ହୋଇପାରିବେ। ସେ ଆମର ଇନ୍ଦ୍ରିୟ ସାହାଯ୍ୟରେ ଅନୁଭୂତ ହୋଇପାରିବେ ନାହିଁ। ହେଲା, ଆମ ଇନ୍ଦ୍ରିୟ ଆଉ ନା ତ ହଉନି, ଆଉ ସେ କେମିତି ହେବ? କଣ ସେଇଟା ଶ୍ଲୋକ? କଣ ଶ୍ଲୋକଟା? ଅତଃ ଶ୍ରୀକୃଷ୍ଣ ନାମାଦି ନ ଭବତି ଗ୍ରାହ୍ୟମ ଇନ୍ଦ୍ରିୟ ସେବାନ୍ମୁଖ ଜିହ୍ୱାଦୌ ସ୍ୱୟମେବ ସ୍ଫୁରତି ଅଦଃ। ଯଦି ବା ଶ୍ରୀକୃଷ୍ଣଙ୍କ ନାମ ଏଇ ବାହ୍ୟ ଇନ୍ଦ୍ରିୟ ମାଧ୍ୟମ ଦ୍ୱାରା ଗ୍ରହଣ କରାଯାଇ ପାରୁନାହିଁ, ତଥାପି ବାରମ୍ବାର ଗ୍ରହଣ କଲେ ସେ କଣ ବା ସ୍ଫୁରଣ ହେବେ। ସେମିତି ପ୍ରଭୁ ଯଦି ବା ଆମର ଏ ଜଡ଼େନ୍ଦ୍ରିୟ ମାଧ୍ୟମରେ ଉପଲବ୍ଧି ହେଇପାରିବେ ନାହିଁ, କିନ୍ତୁ ବାରମ୍ବାର ତାଙ୍କୁ ଚାହିଁବା ଚେଷ୍ଟା କଲେ ମଧ୍ୟ ସେ କଣ ହେବେ? ହେଇପାରିବେ, କଣ କରି ପ୍ରକାଶ ହେଇପାରିବେ। ସେ କେବଳ ଶୁଦ୍ଧ ପ୍ରେମର ବନ୍ଧନ ହିଁ ବାନ୍ଧି ହୋଇପାରିବେ। ସେ ଆମର ଜଡ଼େନ୍ଦ୍ରିୟ ସାହାଯ୍ୟ ଅନୁଭବ ହୋଇପାରିବେ ନାହିଁ। ସେ ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି ଭକ୍ତର ଶୁଦ୍ଧ ପ୍ରେମମୟ ସେବାରେ, ସେତେବେଳେ ସେ ସନ୍ତୋଷ ଲାଭ କରିଥାନ୍ତି। ସେଥିପାଇଁ କଣ ହୁଅନ୍ତି? ଯେତେବେଳେ ଭକ୍ତର ସେବା କଲା ପରେ ସେ ସନ୍ତୁଷ୍ଟ ହୁଅନ୍ତି, ସେତେବେଳେ ସେ କଣ ହେବେ? ପାଇବେ। ସେ ସବୁ କ୍ଲାସ ଜାଣିନାହାନ୍ତି ତାଙ୍କ। ହଁ, ସେତେବେଳେ ସେ ଗଣନା କଣ କରିବେ ପ୍ରାପ୍ତ। ଅର୍ଥାତ୍ ଯେଉଁ ଭକ୍ତ ସମ୍ପୂର୍ଣ୍ଣ ରୂପେ କଣ କରି ଭଗବାନ କୃପା ଉପରେ ନିର୍ଭର କରି ତାଙ୍କ ସେବାରେ ନିଯୁକ୍ତ ଥାଏ, ତାଙ୍କରି ସେବାରେ ସନ୍ତୁଷ୍ଟ ହୁଅନ୍ତି। ଯାହା ଦେବେ ତା ସେବା ଚାଲିବ, ସେବା କରୁଛ ବନ୍ଦ ହବନି। ସେତେବେଳେ ତାଙ୍କର ଅହେତୁ କୃପା ବଶତଃ ସ୍ୱେଚ୍ଛାକ୍ରମେ ସେ ଦର୍ଶନ କରିପାରିବେ। ଅହେତୁ କୃପା, କୌଣସି କାରଣ ନାହିଁ, ସେ କୃପା କରିବେ। ସେବା ଲାଗି ରୁହ, ସମସ୍ତ ସେବାରେ ଲାଗି ରୁହ। ସେବା କେବେ ଛାଡ଼ନି। ଓକେ, ଅହେତୁକୀ କୃପା ସେବା ଲାଗି ରହିବ ସମସ୍ତେ। କ୍ଲିୟର? ଆଚ୍ଛା, ତାପରେ ନେକ୍ସଟ ଶ୍ଲୋକ ଯିବା, 5 ମିନିଟ୍ ଅଛି। ଏବଂ ଯତଂ ବିଜନେ, ଏବଂ ଯତଂ ବିଜନେ ମମାହା ଗୋଚରୋ ଗିରାମ ଗମ୍ଭୀର ସକ୍ରିୟା ବାଚା, ଗମ୍ଭୀର ସକ୍ରିୟା ବାଚା ଶୁଚି ପ୍ରଶମୟ। ଏପରି ଭାବରେ କଣ ହେଲା? ହଁ, ସନ୍ଦର୍ଭ ଏହିପରି ଭାବରେ ଯତ୍ନ ସେ ପ୍ରଯତ୍ନଶୀଳ ହୋଇ, ଚେଷ୍ଟାରତ ହୋଇ, ବିଜନେ ସେ ଏକାନ୍ତ ସ୍ଥାନରେ ମାମ ମାମ ମତେ ଆହ କହିଲେ, ଅଗୋଚର ଇନ୍ଦ୍ରିୟଗ୍ରାହ୍ୟ ଶବ୍ଦ ସୀମାର ଉର୍ଦ୍ଧ୍ୱରେ, ଗିରାମ ବାଣୀ, ଗମ୍ଭୀର ଗମ୍ଭୀର ଶ୍ଳକ୍ଷ୍ଣୟା ଶ୍ରୁତିମଧୁର, ବାଚା ଶବ୍ଦ, ଶୁଚଃ ଶୋକ, ପ୍ରଶମୟମ୍ ନିବାରଣ କରି, ଇବ ପରି କହିଲେ। କଣ କହିଲେ ନା ଅନୁବାଦ, ସେ ଏକାନ୍ତ ସ୍ଥାନରେ ମୋର ଅସଫଳ ପ୍ରୟାସକୁ ଦେଖି ଅଗୋଚରରେ ପରମ ଦିବ୍ୟ ଭଗବାନ ମୋର ଶୋକ ନିବାରଣ ନିମିତ୍ତ ଶ୍ରୁତିମଧୁର ଗମ୍ଭୀର ସ୍ଥିତି ବାଣୀରେ ମତେ କହିଲେ। ତ ବାରମ୍ବାର ସେ ଚେଷ୍ଟା କରୁଛନ୍ତି, ପାଇବା ପାଇଁ ପାଉନାହାନ୍ତି। ତାପରେ ତାଙ୍କ ପ୍ରଚେଷ୍ଟା ଦେଖି ସାରି ଭଗବାନ କଣ କୁହନ୍ତି? ଏକାନ୍ତରେ ତାଙ୍କୁ କହୁଛନ୍ତି। କଣ କହିଲେ? କହିବେ କହିଲେ ଭାବାର୍ଥ ଯେ କଣ କହିଲେ? ବେଦରେ କୁହାଯାଇଛି ଯେ ଭୌତିକ ବାଣୀ ଓ ବୁଦ୍ଧି ସାହାଯ୍ୟରେ ତୁମେ ଭଗବାନଙ୍କର ନିକଟରେ ପହଞ୍ଚି ପାରିବ ନାହିଁ। ତଥାପି ତାଙ୍କର ଅହେତୁକ କୃପା ଲାଭ କଲେ ବ୍ୟକ୍ତି ତାଙ୍କର କଥା ଶୁଣିବା ପାଇଁ କିମ୍ବା ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଉପଯୁକ୍ତ ଇନ୍ଦ୍ରିୟ ଲାଭ କରିପାରେ। ଏହା ହେଉଛି ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି। ସେ ଯାହାଙ୍କ ଉପରେ କୃପା କରନ୍ତି, ସେ ତାଙ୍କ କଥା ଶୁଣିପାରିବେ। ଭଗବାନ ଶ୍ରୀ ନାରଦ ମୁନିଙ୍କ ଉପରେ ଭାରି ଖୁସି ହୋଇଯାଇଥିଲେ ଏବଂ ସେଥିପାଇଁ ସେ ନାରଦ ମୁନିଙ୍କୁ ଉପଯୁକ୍ତ ଶକ୍ତି ସାମର୍ଥ୍ୟ ଲାଭ କରିପାରିଥିଲେ, ଯାହାଫଳରେ ସେ ଭଗବାନଙ୍କ କଥା ଶୁଣିପାରିଲେ। ଭକ୍ତିମୟୀ ସେବାର ପ୍ରାରମ୍ଭିକ ନୈମିତିକ କାଳ ମଧ୍ୟରେ ଭଗବାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶ ଲାଭ କରି ଅନ୍ୟ କୌଣସି ବ୍ୟକ୍ତି ପକ୍ଷରେ ସମ୍ଭବପର ନୁହେଁ। ହଠାତ୍ ହବନି, ଧୀରେ ଧୀରେ ପରୋକ୍ଷ ଭାବରେ ହବ। ଏହା ଶ୍ରୀ ନାରଦ ପ୍ରଭୁଙ୍କ ପ୍ରତି ଭଗବାନଙ୍କର ବିଶିଷ୍ଟ ଦାନ। ତେଣୁ ସେ ଯେତେବେଳେ ଭଗବାନଙ୍କର ମଧୁର କଥା ଶୁଣିଲେ, ସେତେବେଳେ ତାଙ୍କର ବିଗ୍ରହ କଣ ହେଲା? ବିରହ ବେଦନା କିଛି ପରିମାଣରେ ଶାନ୍ତ ହୋଇଗଲା। ଭକ୍ତ ଭଗବାନଙ୍କ ପ୍ରେମରେ ସର୍ବଦା ଏକ ପ୍ରକାର ବିରହ ବ୍ୟଥା ଅନୁଭବ କରୁଥାଏ ଏବଂ ସେଥିପାଇଁ ସେ ସର୍ବଦା ଦିବ୍ୟ ଭାବରେ ମଗ୍ନ ହୁଏ ନାଇଁ। ତେଣୁ ଭଗବାନ ସବୁ ଯେତେ ଭଗବାନ କୃଷ୍ଣ ଭକ୍ତି ଏଭଳି ଯେ ଯେତେ ଶୁଣୁଥିବ ସେତେ ଶୁଣିବାକୁ ଇଚ୍ଛା ହବ। ଭଗବାନ ବେଳେ ବେଳେ କଣ ଭକ୍ତ ଦୂରେଇ ଯାଆନ୍ତି। ସେଥିପାଇଁ କହୁଛନ୍ତି ଯେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କଣ କହିଛନ୍ତି? କଣ ସେଇଟା କହିଛନ୍ତି ଯେ ନିମିଷେ ମାତ୍ର ମତେ ଯୁଗପତ ପ୍ରତୀତ ହଉ, କହିନାହାନ୍ତି? ଶ୍ରୀକ୍ଷେତ୍ର କହିନାହାନ୍ତି ଗୋଟେ ନିମିଷ ମତେ ଯୁଗପତ ପ୍ରତୀତ ହଉ ନାଇଁ। ଆପଣ ମତେ ପଚାରନ୍ତୁ ନ ପଚାରନ୍ତୁ, ଆପଣ ମୋର ପ୍ରଭୁ, ଆଉ କାହାର ପ୍ରଭୁ ନୁହନ୍ତି, ମୁଁ ହିଁ ଆପଣଙ୍କ ପ୍ରଭୁ। ଆପଣ ମତେ ଠେଲି ଦିଅନ୍ତୁ, ଠେଲି ଦିଅନ୍ତୁ, ଫୋପାଡ଼ି ଦିଅନ୍ତୁ, ମୁଁ କିନ୍ତୁ ଆପଣ ପାଦ ପତ୍ର ରହିବା ଚାହେଁ। ଧୂଳି ସଦୃଶ ବିଚିନ୍ତେ ନା ନୟନଙ୍ଗଳ ଦଶୁଧାରୟା ବଦନ ଗଦଗଦରେୟା ଗିରା ପୁଲକେଇ ନିଶ୍ଚିତ ବପୁ କଦା ତବ ନାମ ଗ୍ରହଣ। ପ୍ରଭୁ କେତେବେଳେ ମତେ କୃପା କରିବେ, ମୁଁ ଆପଣ ନାମ ଗାଇ ଗାଇ ମୋର ହୃଦୟ କଣ ପୁଲକିତ ହେଇଯାଉଥିବ। ଚକ୍ଷୁଷା ପ୍ରଭୁ ସ୍ଥାନ ଶୂନ୍ୟାୟତ ଜଗତ ଗୋବିନ୍ଦ ବିରଣମେ। ନିମିଷେଣ ଚକ୍ଷୁଷା ପ୍ରଭୁ, ଗୋଟିଏ ନିମିଷ ମୁଁ ଚାହୁଁନି, ନିଶ୍ଚିତ ଚାହୁଁନି ଆପଣ ଦୂରେଇ ଯାଆନ୍ତୁ। ଗୋପୀମାନଙ୍କ ଭାବ ନାଇଁ, ଆମର ଗୋପୀମାନଙ୍କ ଭାବ ନା କଣ? ଗୋପୀମାନେ କହିଲେ କଣ ଯେ କହିଲେ ଅବିଦଗ୍ଧ ବିଧି তুমি না জান সুজন, অবিদগ্ধ বিধি তুমি বলো বিধি তুমি না জান সুজন। କଣ ହେଲା ତାପରେ ଯୋଉ ସୁବ୍ରମାତାଜୀ? ବିଧି ତୁମେ ଅବିଦଗ୍ଧ, ବିଚକ୍ଷଣ ନୁହେଁ ସୃଷ୍ଟି କରିବାରେ, ବିଚକ୍ଷଣ ନୁହେଁ ସୃଷ୍ଟି ଆସିବ, ବିଚକ୍ଷଣ ନୁହେଁ ତୁମେ ସୃଷ୍ଟି କରିବାରେ। କାହିଁକି ନା କୋଟି କନ୍ଦର୍ପ ରୂପ ଦେଲ, ତାକୁ ଆସ୍ୱାଦନ କରିବା ପାଇଁ ତମେ ଦେଇଥାନ୍ତ। କୋଟି ନେତ୍ର ଦେଇଥାନ୍ତ, କିନ୍ତୁ ସବୁ ଦିଟା ଦେଲ ନାଇଁ। ଅବିଦଗ୍ଧ ବିଧି ତୁମେ ନା ଜାନ ସୁଜନ, ସବେ ଦେଲ ଦୁଇ ନା, କୋଟି ନେତ୍ର ଦିଲ ନାହିଁ, ଦିଲ ସବେ ଦେଲ ଦୁଇ ନାଇଁ, ଦିଟା ନେତ୍ର ଦେଲ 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 ଯାହା କଲ ଭଲ। ଆମେ ଚାହୁଁଥିଲୁ, ଗୋପୀମାନେ ଚାହୁଁଥିଲେ ଅପଲକ ନହେଲେ କୃଷ୍ଣଙ୍କୁ ଦେଖେଇବେ, ସେତେ ପଲକ ପକେଇଦେଲ। ତେଣୁ ଗୋପୀମାନେ ନିନ୍ଦା କରୁଛନ୍ତି କାହାକୁ? କାହାକୁ ନିନ୍ଦା କରୁଛନ୍ତି? ବିଧିକି ନା ବ୍ରହ୍ମାଙ୍କୁ, ବିଧିକି ତମେ ଅନ୍ୟ ଭାଷାରେ ତମେ ଯେତେବେଳେ ସୃଷ୍ଟି କଲ ଆମକୁ ପଚାରିକି କରିଥାନ୍ତ ନାଇଁ, କାହିଁକି ନା ଆମେ କୋଟି ନେତ୍ର ଆମକୁ ଦେଇଥାନ୍ତ, ଆମେ କୃଷ୍ଣକୁ ଆସ୍ୱାଦନ କରିଥାନ୍ତୁ, କୃଷ୍ଣକୁ ଅପଲକ ନହେଲେ ଆମେ ଆସ୍ୱାଦନ କରିଥାନ୍ତୁ ନା। ଏକରା ସେ କହିଲେ। ଆଉ ମାତା ସୀତା ମାତା ଅଶୋକବନରେ ଅଛନ୍ତି। ଏଇ ସମୟରେ କିଏ ପହଞ୍ଚିଗଲେ? ହନୁମାନ ପହଞ୍ଚିଗଲେ। କଣ ଦେଲେ? ମୁଦ୍ରିକା ଦେଲେ, ଚୂଡ଼ାମଣି ନେଇକି ଆଇଲେ। ଆସିକିରି ପହଞ୍ଚନ୍ତି କାହା ପାଖରେ? ପ୍ରଭୁ ରାମଚନ୍ଦ୍ର ପାଖରେ ପହଞ୍ଚନ୍ତି। ଆଉ ଚୂଡ଼ାମଣି ଦେଇଛନ୍ତି, ରାମଚନ୍ଦ୍ର ଚୂଡ଼ାମଣି ଦେଇକିରି ବିବାହ ସମୟରେ ମୁଁ ଶ୍ରୀମନ୍ଦିରରେ ପିନ୍ଧେଇ ଦେଇଥିଲି, ମନେ କରୁଛନ୍ତି। କହିଲେ ଆରେ ହନୁମାନ, ଜନକ ନନ୍ଦନ କିଛି ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି ନା? ହଁ ଦେଇଛନ୍ତି। କଣ ବାର୍ତ୍ତା? ବାର୍ତ୍ତା ହଉଛି କହିଲେ ଯେ ପ୍ରଭୁ ମୁଁ କି ଅପରାଧ କରିଥିଲି ଯେ ଆପଣ ଚରଣ ପଦ୍ମରେ ଯେ ଆପଣ ନିଜ ଭାଇ ନିଜ ଦାସକୁ ନେଇକି ଗଲେ, ମତେ ତ୍ୟାଗ କରିଦେଲେ। ଯେ ଲକ୍ଷ୍ମଣ ସବୁବେଳେ ସର୍ବଦା ସେବା ପାଇଲେ, କିନ୍ତୁ ମୁଁ ପାଇଲିନି, ମୁଁ ଅପରାଧ କଣ କରିଥିଲି ପ୍ରଭୁ? ଠିକ ଅଛି, ସେ ବିଚାର କରୁ ନାଇଁ ତ ମୁଁ ତ କୋଉଠି ଅପରାଧ କରିନି, କିନ୍ତୁ ଗୋଟିଏ ଅପରାଧ କରିଛି। କଣ ଅପରାଧ କରିଛି? ଯେ ଆପଣଙ୍କ ବିରହରେ କଣ ହେଇଛି ନା ମୁଁ ଦଗ୍ଧୀଭୂତ ହୋଇ ମରିବା କଥା, ମୃତ୍ୟୁବରଣ କରିବା କଥା ନା, ନା ଏଇଟା ମୋର ଭୁଲ। କିନ୍ତୁ ପ୍ରଭୁ ତାର କାରଣ ଶୁଣିବେ କଣ? କଣ ନା ନୟନ ସବଇ ଜଲୁ ନିଜ ହିତ ଲାଗି ବିଶରତ ପ୍ରାଣ କିନ ପ୍ରୟାଗି। ଏ ମୁଁ ଦଗ୍ଧୀଭୂତ ମୋର ପ୍ରାଣ ହେଇଯାଇଥାନ୍ତା କିନ୍ତୁ ଆପଣଙ୍କ ବିରହରେ। କିନ୍ତୁ କଣ ହେଲା, ଆପଣଙ୍କୁ ଅନେକ ଥର ଦେଖିଛି, ଏ ରୂପ ଅପରୂପ କୋଟି କନ୍ଦର ରୂପକୁ ଦେଖିଛି, ନବ ଘନ ଶ୍ୟାମ ଦୁବାର ସବୁ ଦେଖିଛି ଏ ନେତ୍ର। ତେଣୁ ସିଏ କଣ ହଉଛି ନା ଆଉ କଣ ହଉଛି ନା ଦେଖିବା ପୁନଃ ଦେଖିବା ପାଇଁ ସେ କଣ ହେଉଛି ନା ବିଚଳିତ ହେଇଯାଉଛି ଏବଂ ଉତ୍କଣ୍ଠା ପ୍ରକାଶ, ଯାହାଫଳରେ ସେ କଣ କରୁଛି ସହି ନ ପାରିକି କଣ କରୁଛି ଶ୍ରାବଣର ବାରି ଭଳିଆ କଣ ଅସୁଧାରା ବହି ଚାଲିଛି। ଫଳରେ କଣ ହଉଛି ମୋର ବିଦଗ୍ଧ କଣ ଦଗ୍ଧୀଭୂତ ପ୍ରାଣ କଣ କରୁଛି ଶୀତଳ କରିଦଉଛି, ଅର୍ଥାତ୍ ଅଗ୍ନି ନିର୍ବାପିତ ହେଇଯାଉଛି। ଏଇଟା ମୋର ଭୁଲ, ଆଉ ପ୍ରଭୁ କିଛି ଭୁଲ କରିନି, ଆଉ କିଛି ମୁଁ ଭୁଲ କରିନି, ଏଇ ଭୁଲଟା ମୁଁ କରିଛି। ଦେଖ କେତେ ଭାବ, ନୟନ ଶ୍ରବଇ ଜଲୁ ନିଜ ହିତ ଲାଗି ବିଶରତ ପ୍ରାଣନ କିନ ପ୍ରୟାଗି। କିନ୍ତୁ କହୁଛନ୍ତି ତୁଳା ଜଳିଯାଏ, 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 ପାଣିରେ ଢାଳି ତୁଳା କଣ ଜଳିବ? ନିଭିଯିବ ନା, ନିର୍ବାପିତ ହେଇଯିବ ନା। ସେଇଭଳି ନୟନ ଜଳ ଧୋଇ ବହିକିରି ନିର୍ବାପିତ ହେଇଯାଉଛି ଆପଣଙ୍କ ବିରହାଗ୍ନି। ହରେ କୃଷ୍ଣ। ସେଥିପାଇଁ ପ୍ରଭୁ ପ୍ରାଣ ଧାରଣ କରିଛି, ହେଲା ବହୁତ କଷ୍ଟରେ ପ୍ରାଣ ଧାରଣ କରିଛି। ହରେ କୃଷ୍ଣ, ଜୟ ଶ୍ରୀ ପ୍ରଭୁପାଦ କି। ହଁ, କାଲି ଭାଗବତ ପଢିବା। ଅଛି ପ୍ରଶ୍ନ କାହା ମନରେ? ହରେ କୃଷ୍ଣ ମହାରାଜ, ଦଣ୍ଡ ପ୍ରଣାମ। ମହାରାଜ, ଏଇଟା ଯୋଉ 19 ନମ୍ବର ଶ୍ଲୋକରେ ଲେଖା ହେଲା ଏଠି ଯେ ସେ ସମସ୍ତ, ସେ କାହାର ଭଗବାନ କାହାର ଋଣୀ ନୁହନ୍ତି, ସେ ସମସ୍ତ ଭୌତିକ କୃତଜ୍ଞତାର ଉର୍ଦ୍ଧ୍ୱରେ। ବ୍ରାକେଟରେ ଲେଖା ହେଇନି? କଣ ହେଲା ଭୌତିକ? ଭୌତିକ କୃତଜ୍ଞତାର ଉର୍ଦ୍ଧ୍ୱରେ ଭଗବାନ। ହଁ। ମୁଁ 5 ଟଙ୍କା, ଆପଣଙ୍କୁ 5 ଟଙ୍କା ଦେବେ, 25 ଟଙ୍କା ଦେବ, ଆପଣ 5 ଟଙ୍କା ଦେବା କଥା। ଭଗବାନ ଦରକାର ପରେ 500,000 ଟଙ୍କା ଦେବେ। ଏଟା ହଉଛି ଭୌତିକ କୃତଜ୍ଞତା ଉର୍ଦ୍ଧ୍ୱରେ। 5 ଟଙ୍କା ଦେଇଛନ୍ତି, ମୁଁ 25 ଟଙ୍କା ଦେଇପାରିଥାନ୍ତି, ଦେବି ନାଇଁ। ଭଗବାନ 5 କୋଟି ଟଙ୍କା ଦେବେ 5 ଟଙ୍କା ବଦଳରେ, ବୁଝିଲେ? ବିନିମୟ ତାଙ୍କର ନାହିଁ, ବିନିମୟର ଅନୁପାତ ନାହିଁ ତାଙ୍କ ପାଖରେ, କେତେ ଗୁଣା ଦେବେ ଠିକଣା ନାହିଁ। କଥା ସେଇଠି।